ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଏବେ ବର୍ତ୍ତମାନ ବାହାରିଲୁ କଣ୍ଟିଲ ନୀଳମାଧବ ଆଉ ଆଗରୁ କେବେ ଦେଖିଛ ନା ଖାଲି? ନାଇଁ, ଯାଇଥିଲି। ଏଇଟା ସେକେଣ୍ଡ। କେବେ ଯାଇଥିଲ? ବାହାଘର ହେଇନଥିଲା। ମାନେ ସ୍କୁଲ ଟାଇମରେ? ନାଇଁ, ଏଇ ଯୋଉ ଘରେ ପିକନିକ ହେଇଥିଲା, ଯାଇଥିଲି। ଘରେ। ତ ଆମେ ଯାଉଛୁ ଆଉ କୁଆଡେ ଯାଉଛ? ଯାଉଛୁ ନୀଳ ମାଧବ, ନୀଳ ମାଧବ ଦେଖି। ନୀଳ ମାଧବ ଦେଖି। ଆଉ ଏତେ ମନ ଦୁଃଖ କାହିଁକି? ଏତେ ମନ ଦୁଃଖ କାହିଁକି? ମନ ଦୁଃଖ କାହିଁକି ହେଇଛି? ମନ ଦୁଃଖ, ମୋ ବୋପା ଘରଟା ପାଖରେ। ବୋପା? ଆଉ ଥରେ ସମସ୍ତେ ଯିବା ମିଶିକି। ବୋପା ଘର ପାଖରେ। ଆଉ ବୋପା ଘର ଏ ପାଖରେ। ମାମି। ତାକୁ ଦେଖେଇକି ନାତୁଣୀ ବୋଉକୁ ଆଣିଥାନ୍ତି। ଶୁଣୁ ନା, ଆଉ ଥରେ ଯିବା ସମସ୍ତେ। ଏ ଲେ ଲେ, ମମି ଗାଡି, ମମି ଗାଳି କରୁଛି। ମମି କୁଟି ଦେ। ବୋପା ଘରୁ ଯାଇଥାନ୍ତୁ। ତୁ ତ ବାହା ହେଇସାରିଲୁ ଆଉ ବୁଢୀ ହେଲୁଣି, ଆଉ ବୋପା ଘରୁ କଣ ଯିବୁ? ଖାଲି କେଚେରେ ମେଚେରେ ହଉଛ। ହଉ ଚାଲ, ଆଉ କେତେ ସମୟ ଲାଗିବ ତମକୁ ଫାଇନାଲ କୁହ। ଆଉ କଣ ରହିଲା? କାହିଁ 1.5 ଘଣ୍ଟା ହେଲାଣି ମୁଁ ୱେଟ୍ କଲିଣି ତ ଏଇଟା। ଆଉ କିଛି ନାହିଁ, ଚାଲ। ହଁ, ଖାଲି ୟୁଟ୍ୟୁବ ଦେଖା ଚାଲିଛି ଆଉ ତ କିଛି କାମ ନାହିଁ। ଆଉ କଳେଇ ବୋହିଟା ହେଇଯା ଅବସ୍ଥା ବେଗା ପକେଇକି। ଚିଣ୍ଟୁ, ଟିକେ ହାଇ କହିଦିଅ। ଟିକେ କୁହ ଇଟିଲି। ଇଟିଲି। ସାଧା, ପୁର ନାହିଁ। ପୁର ନାହିଁ। ପୁର ଦିଆ ନା। ନାହିଁ। କହୁଛି ପୁର ନାହିଁ। ହଁ, ଏଟା ବିରି ଚୋପା ପୁରା। ଆରେ ଆଉ କଣ କରିବା? ତ ଦେଖା। ପକେଇଲାଣି ସବୁ କାନ୍ଦୁଛନ୍ତି। ରେଡି। ଏଇ ଯୋଉ ରାମଚଣ୍ଡୀ ଯାଇଥିଲୁ, ରାମଚଣ୍ଡୀରେ କାନ୍ଦିଲେ, ଖାଲି କାନ୍ଦିଲେ, ଖାଲି କାନ୍ଦିକି ଗଡ଼ିଲି ତ ଆଉ ଇମୋସନାଲି ହେଇଗଲେ ତ। ବର୍ତ୍ତମାନ ଚାଲିଲେ ସମସ୍ତେ, ମତେ ଛାଡ଼ି ଦେଇ ସବୁ ଯାଉଛନ୍ତି। ହଁ, ତୁ ଯିବୁନୁ? ବସୁନ ହେମଲତା, ବସ। ବାପ ଘର ତ ଯିବ, ବସ। ବାପ ଘର ଭୁଲି ଯା। ବୋଉ, ଏଇ ଇଏରୁ ମୋ ଚଷମାଟା ଦେଇଦେଲି ତା ଭିତରେ। ତୁ ନ ଯା, ସେପଟେ ବୁଲି ଯା, ସେପଟେ ବୁଲି ଯା। ଯାଉଛ, ଟାଟା କରିଦିଅ। ଚାବିଟା ପୁଅ ଧରିଛି। ହଁ। ନା, क्या କହିଲ? ଏଇ ଏଇଠି ଏଇଟା ଅନେଇଲେ। ହଁ। ତାମାନେ ବାନ୍ତି ମାନେ ବାନ୍ତୁଆ ଲୋକଟା ସବୁ ବାନ୍ତି ହେବ ବୋଲି ଏଠି ତାଙ୍କୁ ମେଡ଼ିସିନ ଦିଆହେଉଛି, ବାନ୍ତି କରିବେ। ତ ବାନ୍ତି ଦେଖନ୍ତୁ ସବୁ, ବାନ୍ତୁଆ ମଣିଷ ଦେଖନ୍ତୁ, ସମସ୍ତଙ୍କର ବାନ୍ତି ହେଉଛି ତ ମେଡ଼ିସିନ ଦିଆହେଉଛି ବାନ୍ତି। କଣ ହେଲାଣି ସେ ପୁଅ ଯିବ ବୋଲି ହାଁ? ବାହାରିକି। କୁଆଡ଼େ ଏଠି? ଆସୁଛନ୍ତି। ଚलो। ମାନେ ପୁରା ରାସ୍ତା ଦେଖୁଥିବେ, ପୁରା ମାନେ ପୁରା ଉଠାଣି ଆଉ ଯାଉଛି। ଆମ ଗାଡ଼ି ଏଠି ଉଠୁନି, ମାନେ ଯେମିତି ସାଉଣ୍ଡ ହେଉଛି। ବାବା ଆଗରେ ରାମ୍ପିକି ପଳେଇଲେଣି ସାଇଡ଼ରେ। ବଢ଼ିଯାଇଛି ନା ବଢ଼ିନି ଭିଡ଼ିଓଟା ତ ଉଠାଣି ଅଛି। ତାହେଲେ ଆମେ ସବୁ ଓଜନ ଗୋଟେ କୁଇଣ୍ଟାଲ ଲେଖା ଆମେ ଦେଲୁଣି ଜଣେ। ମନ୍ଦିର ଅଛି, ସାଇଡ୍ ହଁ। ଆଗକୁ ରୋଡ ଅଛି ଆହୁରି। ମନ୍ଦିରଟା ଏଟା ମନ୍ଦିରର ଆଉ ବସ୍ତିଟା କାହିଁ? ଏ ଲକି ଜାଣିଥିବ। ଲକି କୋଉଠି? ମୁଁ ଜାଣି ଟୁଇଙ୍କଲ କରୁଛି। ଶବର ତୀର ଫିର ଯଦି ମାରିଦେ ମରିଯିବ ନହେଲେ। ଆସ ମା ଆସ। ହଁ, ରୋଡ ଦେଖିବା କ'ଣ ଅଛି। ମନ୍ଦିରଟା କିନ୍ତୁ ବଢିଆ ମନ୍ଦିର ହେଇଛି। ଏଇ ରିସେଣ୍ଟ କଲର ହେଇଛି ବୋଧେ। ରୋଡ ଥବ ନା ଖବର ମାନେ ନଥିବ ଆଗ ନାହିଁ। ଏଇ ଜାଣିଛନ୍ତି ବା ମନା କରୁଛନ୍ତି। ନାଇଁ ରେ, ଏଇଟା ଏଇ ମନ୍ଦିର ଚାରିପଟେ ଏଇଠି ଯିବୁ ପାଣି। ଆଉ ଏଇ ଆମେ ପୁରା ଉପରକୁ ଆଇଲେ ଆଉ କ'ଣ? ହଁ, ଏଠି ଦେଖାଯାଉଛି। ପୁରା ତ ଉପରକୁ ଆଇଲେ। ଆଉ ଶବର ରାଜା କାଇଁ ଏଇଠି କ'ଣ? ରାଜାର ରାଜା ଆଉ ଅଛି କି? ରାଜା ମରିଗଲାଣି। ସିଏ ରହୁଥିଲା ଏଠି ଆଉ ତାର ପୀଠ ଏଇଟା ଆଉ ଆଦି ପୀଠ ଆଉ। ଏ ନନା ଅଛନ୍ତି ବା। ଅଛନ୍ତି ନନା? ଏଇ ନନା। ଅଛନ୍ତି ବା ଏଠି। ନନା ଅଛନ୍ତି। ମୋରି ପିନ୍ଧିବ କ'ଣ କହୁଛ? ହଁ? ତମେ କହୁନ, ତମେ କଣ କହୁଛ? ମା ଜାଣିଥିବ ମା, ତୋ ଗାଁ ଏଇଟା ବା, ତୋ ଗାଁ ଏଇଟା। ଏଇଟା କୋଉ ମନ୍ଦିର? ଇଏ ନୀଳମାଧବ ମନ୍ଦିର। ନା? ନାଇଁ। ଏଇଟା କୋଉ ମନ୍ଦିର ଜାଣିନୁ? ତମ ଗାଁ ଏଇଠି, ତୁ ଜାଣିନୁ? ମୁଁ କହୁଛି। ତୁ କୁଆଡ଼େ ଆଇଛୁ? ତମେ ବାଟ ଭୁଲିଲ। ଚିଙ୍ଗୁଛୁ କଣ କିରେ? ଏଇଟା ହଉଛି ଥଣ୍ଡା ହେଲା। କଣ୍ଟିଲୋ ନୀଳମାଧବ ପୂଜା କରୁଥିଲା ଯୋଉ ଶବର ରାଜା। କିଏ ଶବର ରାଜା ପୂଜା କରୁଥିଲା? କିଏ ମନେ ପକଉଛନ୍ତି? ଏଇଟା ତା ଘର ଏଇଠି, ତା ପୀଠ, ତା ପାଇଁ ଏଇଟା ତା ନାମ ମନ୍ଦିର ହେଇଛି, ତା ମନ୍ଦିର। ତୁ ଗାଁ ଝିଅ ହେଇକି ଜାଣିପାରୁନ? ସିଏ କଣ ଜାଣିଛି? ମାଟିଟା। ଜଙ୍ଗଲରେ ଥିଲେ। ସେମାନେ ଯୋଉ ଶବର ରାଜା ଏଠି ରହୁଥିଲେ, ତାଙ୍କ ଏଇଟା ମନ୍ଦିରଟା କରାହେଇଛି ଆଉ ଅତି ସୁନ୍ଦର ମନ୍ଦିର। ତମର ଯୋଉ ବାହା ହେଲା ଏଇ ଯୋଉ ଶବର ଯିଏ, ଇଏ ହଉଛି ଶବର ରାଜା। ଶବର ଝିଅକୁ ବିଦ୍ୟାପତି ବାହାଇଛନ୍ତି। କିଏ ବିଦ୍ୟାପତି? ଯୋଉ ସୋରିଷ ପକେଇ ପକେଇ ଯାଇଥିଲେ, ଚୋରି କରି ନେଇ ପଳେଇଲେ। ଏଇଠୁ ସେ ସୋରିଷ ପକେଇ ପକେଇ ନେଇ ଯାଇଥିଲା। ଲଳିତା ବାନ୍ଧି ଦେଇଥିଲେ ତାଙ୍କ କାନି। ଆଉ ଜଙ୍ଗଲ ଥିଲା ତେଳେ ନାଇଁ। ଚାଲ ଏଇ ଗୁଗୁଲୁ, ହଇ ଏଇଠି ଆସ, ଏଠି ବୁଲିବା, ଫଟୋ ଫଟୋ ଉଠିବା, ଚାଲ। କହିଲେ ଯା ବାବା। ଆଚ୍ଛା। ଇଏ ମୋ ଉପରେ ଲୋକ ଏତେ ଜାଣୁଛନ୍ତି। ଯାଉନୁ ଭିତରକୁ, ପୂଜା କରିବୁ। ସବୁ ଆମ ଫଟୋ ଇଏ ଅଛି। ତୁ ଗାଁ ଝିଅ ହେଇକି କିଛି ଜାଣିନୁ ମନ୍ଦିର ବିଷୟରେ? ପ୍ରସାଦ କିଛି କରିବେନି? ଆମେ ହେଲେ ଭୋଗ ମଣିଷ, ଆମେ ଭୋଗ ମାନେ ଆଣିନୁ କିଛି। ଅଛି ଭୋଗ କହିଲେ ଦବା। ନଡ଼ିଆ ଅଛି, କଦଳୀ ଅଛି, ସବୁ ଅଛି। ହଁ, ଏଇଠି ତ ଅଛି ଆଉ ବାଡ଼ିରେ ଦୀପ ଟିକେ ଦବା। ହଁ। ନାନାଳଙ୍କାରଯୁକ୍तं ନବଘନରୁଚିରं ଲକ୍ଷ୍ମୀଧାତ୍ରୀ ସୁବାସं ଶଙ୍ଖं ଚକ୍ରं ଅଭୟବରକରं ପୀତକୌଶେୟବାସं ଦେବୀ। ଆଜ୍ଞା, ବର୍ତ୍ତମାନ ସାଙ୍ଗ ସରିଲା। ରିଲ୍ସ, ଏ ଯୋଉ ରିଲ୍ସ ଚାଲିଲାଣି। ଯୁଆଡ଼େ ତ ଗଲେ ଖାଲି ଫଟୋ ଉଠା ଖାଲି। ଆଉ କ'ଣ କହୁଛୁ? ଭୋଗ ଧ ନିଅ, ସବୁ ଖା। ଏଠି ଦେଖିନଥିଲୁ? ନା। ଏଇ ଯୋଉ ଶବର ରାଜା ଥିଲେ। ମୁଁ ଦେଖି। ଏଇଠୁ ଠାକୁରଙ୍କୁ ଚୋରି କରିକି ନେଇ ଗଲେନି? ଫୁଲ ପକେଇ ପକେଇ ନେଇ ଗଲେନି ଚୋରି କରିକି? ଏ ଶବର। ହୁଁ, ସେଇଠି କହ, ହଁ। ଶବର ଝିଅକୁ ବାହା ହେଇଛି କି? ବିଶ୍ୱପତି, ସିଏ ଆମ ଭାଇନାଙ୍କର ରିଲେଟିଭ ହେବେ। ମୁଁ ଏଇଟା ଦେଖି। ଯିଏ ଚୋରି କରି ନେଇନଥିଲେ କି? ଜାଣିପାରିଲି। ତ ତୁ ଏଇ ଗାଁ ଝିଅ ହେଇକି ତୁ କି ଜାଣିପାରୁନୁ? ଦେଖିନି। ଦେଖିନୁ କଣ? ଯୋଉ କଣ? ତାଙ୍କର ତ ଏଇ ଯୋଉ ବାଗଡିଆ ନୂଆ ଗାଁ ଆଉ। ନାଁଟା କଣ କହୁଛନ୍ତି? କହିଦେଲେ ତାଙ୍କୁ ଯୋଉ ତମ ମାମୁଙ୍କ ନା ଗୋବିନ୍ଦ ଜାଣିବେ। ହଁ। ବରାଡ଼? ନାଇଁ। ଆଉ? ଯୋଉ ଇଏ- ବେହେରା। ବେହେରା। ଗୋବିନ୍ଦ ବେହେରା, ହଁ। ଗୋବିନ୍ଦ ବେହେରା। ଅନେଇଲୁ ପୁଅ। ଚାଲିଛି ରିଲ୍ସ। ଏଠି ବାବା ବାବାଲେ, ଓ ବାବାଲେ, ଏଠି କୁକୁଡୁ ଅନେଇଛି ରେ କୁକୁଡୁ। ଏଇ ଏଇଠି କିଏ କି, କିଏ କି, କିଏ କି, କି ହସ, କି ହସ? ତ ଜେଜେର ନବ ଚଷମା। ଗାଡ଼ି ବୁଲଉଛି। ବର୍ତ୍ତମାନ ଏଠି ଆମ ଶବର ରାଜାଙ୍କର ଆଶ୍ରମ, ଆଶ୍ରମ ମନ୍ଦିର ଏଇଟା ଆଶ୍ରମ। ଉଠିଲୁ, ଗୋଟେ ଉଠିଲୁ। ବର୍ତ୍ତମାନ ସରିଲା ଦର୍ଶନ, ଆମେ ଚାଲିଲୁ। ଏଠି ଯେଉଁ କହୁଛନ୍ତି ମାନେ ମନ୍ଦିର ନୂଆ ତିଆରି ହେଇଛି ଶବର ରାଜାଙ୍କର, ଆଉ ଯେଉଁ ଏଇଠୁ ତ ଚୋରି କରି ନେଇଥିଲେ ଯେଉଁ, ଆଉ ତାଙ୍କର ଯେଉଁ କହୁଛନ୍ତି ଆଶ୍ରମ ଅଛି, ଯେଉଁ ବସ୍ତି ଅଛି, ସେମିତି କିଛି ନାହିଁ। ସେଇଟା ଆମେ ଯେଉଁଟା ବସ୍ତି ଭାବିକି ଆସିଥିଲୁ। ଶବରଙ୍କ ବସ୍ତି। ଶବର ଯେଉଁ ବସ୍ତି, ଶବର ବସ୍ତି ଏଠି କିଛି ଭାବିକି ଆମେ ଆସିଥିଲୁ, ବସ୍ତି ଏଠି କିଛି ନାହିଁ। ତ ଫାଇନାଲ୍ ବେଳେ ଯାଉଛୁ ତ ନୀଳମାଧବ, ଟିକେ ଗଲେ ଦେଖାହେବ ଆଉ।